ଭାଗବତ ଟୁଙ୍ଗିରେ ଶୁଭେ ହରେ କୃଷ୍ଣ ହରିରାମ ସାଙ୍ଗକୁ ମନବୋଧ ଚଉଦିଶା। ଯେଉଁ ମାଟିର ପାଇକ ଜାତି କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ, ଯେଉଁ ମାଟିର ପୁଅ ତୁଣ୍ଡରେ ମହାପ୍ରସାଦ ଦେଇ ଭାତ ଖାଇବା ଶିଖେ ଆଉ ରଥ ଦୌଡ଼ି ଧରି ବାଟ ଚାଲିବା ଶିଖେ, ଇଏ ହେଉଛି ସେ ମୋ ଚିର ଚର୍ଚ୍ଚିତ ଓଡ଼ିଶା। ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା।
ନାଇଁ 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 ସରିନି ସରିନି ଚାଲେ ପୃଥିବୀ ପ୍ରସିଦ୍ଧ ସେଇଥିପାଇଁ ତ କଟକ ବାଲିଯାତ୍ରା ଆସିଗଲା ଆସିଗଲା ସବୁ ବରଷ ପରି ମହାନଦୀରେ କୂଳ ଯାଇ ଉତ୍ସବେ ପରି ଓଡ଼ିଆ ତୁମର ଗର୍ବ ଗାଥା ଇତିହାସ ସାକ୍ଷୀ ହୁଏନି ମଥା ଓଡ଼ିଆ ତୁମର ଗର୍ବ ଗାଥା ଇତିହାସ ସାକ୍ଷୀ ହୁଏନି ମଥା ଚଲା ସହଜ ଗାହି ସଂସ୍କୃତି ନିଆଲା ସ୍ୱାଦିଷ୍ଟ ପର୍ବ ଯୁଗଳ ପର୍ବ ଓଡ଼ିଶାର ଇଦେ ଅଛେ ବଡ଼ ପିଲା ହାତୀ ফুলে মজি দেখ বরগড়িয়া পিলা ଓଡ଼ିଶାର ଇଦେ ଅଛେ ବଡ଼ ପିଲା ହାତୀ ফুলে মজি দেখ বরগড়িয়া পিলা আইলে কেন জানবু দেখি আইলে কেন জানবু দেখি ধনুটা তোরা বড় বড় ধনু পূজা করা সতে বড় বড় ধনু পূজা করা বড় বড় ধনু পূজা করা সতে রঙ্গবতী রে রঙ্গবতী ও রঙ্গবতী রে রঙ্গবতী আই রঙ্গবতী রঙ্গবতী কোন কলতা হসি পদে কহন কথা এই রঙ্গবতী রঙ্গবতী কোন কলতা হসি পদে কহন কথা নাই